ମୁଁ ଶ୍ରୀ ସୁଶାନ୍ତ କୁମାର ଦାସ, ଆସିଷ୍ଟାଣ୍ଟ ଟିଚର, ମା ପରମେଶ୍ୱର ହାଇସ୍କୁଲ, ଉହାଡ଼। ଆଜି ପିଲାମାନେ, ଆମେ ଏସିଆ ମହାଦେଶରେ ଉପନିବେଶ ସ୍ଥାପନ ବିଷୟରେ ଆମେ ଟିକେ ବୁଝିବା ଯେ କି ଭାରତରେ ଉପନିବେଶ ସ୍ଥାପନ କେମିତି କରିଛନ୍ତି ବିଦେଶୀମାନେ। ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡାଗାମାଙ୍କ ଦ୍ୱାରା 1498 ମସିହାରେ ଭାରତକୁ ଜଳପଥ ଆବିଷ୍କୃତ ହେବା ଫଳରେ ପର୍ତ୍ତୁଗୀଜ ମାନେ, ଅର୍ଥାତ୍ ପର୍ତ୍ତୁଗାଲର ଅଧିବାସୀମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ଉପନିବେଶ ସ୍ଥାପନ କଲେ। 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସ୍ବନ ଠାରୁ ଚାରିଟି ଜାହାଜ ସହିତ ଭାସ୍କୋଡାଗାମା କ'ଣ କଲେ ନା ଜଳଯାତ୍ରା ଆରମ୍ଭ କଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ସେଠି ଗୋଟେ ଅଛି ଉତ୍ତମାସା ଅନ୍ତରୀପ, ବୁଝିଲ? ସେ ଅନ୍ତରୀପରେ ପହଞ୍ଚିଲେ। ସେଠାରୁ ପୁଣି ଟର୍ନ କଲେ କେଉଁଠି? ଉତ୍ତର ଦିଗକୁ। ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ଦେଖି ଯାତ୍ରା କଲେ। 1498 ମସିହା, କେବେ କହିଲ? 1498 ମସିହା ମେ 20 ତାରିଖରେ ଭାରତରେ ଯିଏକି ମାଲବାର ଉପକୂଳସ୍ଥ କାଲିକଟ ବନ୍ଦର ଠାରେ ପହଞ୍ଚିଲେ। ଏହା ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ଆବିଷ୍କାର କଲା ଏବଂ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟମାନଙ୍କ ପାଇଁ ଭାରତରେ ଉପନିବେଶ ସ୍ଥାପନ କରିବା ନିମନ୍ତେ ସୁଯୋଗ ସୃଷ୍ଟି କଲା। ଆଚ୍ଛା, ତାପରେ ପରେ ଆଇଲେ ଡଚ୍ ମାନେ। ହଲାଣ୍ଡର ଅଧିବାସୀକୁ ଡଚ୍ କୁହାଯାଏ। ଡେନମାର୍କ ଅଧିବାସୀକୁ କ'ଣ କୁହାଯାଏ? ଡେନ୍। ଆଉ ଫ୍ରାନ୍ସର ଅଧିବାସୀକୁ ଫରାସୀ। ଆଉ ଇଂରେଜ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଭାରତରେ ଉପନିବେଶ ସ୍ଥାପନ ପାଇଁ କ୍ରମେ କ୍ରମେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଲା। କଳହରେ ଲିପ୍ତ ରହିଲେ। ଗୁଡ଼ ଯେମିତି ରହିଲେ ଜନ୍ଦା ପିମ୍ପୁଡ଼ି ମାନେ ଚାରିଆଡ଼ୁ ସବୁ ଖାଇବା ପାଇଁ ଚାରିପଟୁ ଘେରି ଯାଆନ୍ତି, ଠିକ୍ ସେମିତି ଏଇ ବିଦେଶୀମାନେ କ'ଣ କଲେ ନା ଏ ଉପନିବେଶ, ଭାରତରେ ଉପନିବେଶ ସ୍ଥାପନ କରିବା ପାଇଁ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ କଲେ ଏବଂ କଳହରେ ଲିପ୍ତ ରହିଲେ। ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନାଧୀନକୁ ଆଣିଲେ। ଏହି ସମୟ 1857 ମସିହା କଥା ଚିନ୍ତା କରିବା। 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନରେ ରହିଲା। କିନ୍ତୁ ତାପରେ ପରେ ଇଂରେଜମାନେ ଅସହ୍ୟ ଶୋଷଣ ନୀତି ଯୋଗୁଁ ଭାରତରେ ଯେ ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା ଓ ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତ ହେବା ପାଇଁ ସଂଗ୍ରାମ ଜାରି ରଖିଲେ। ଆଉ 1857 ମସିହାର ବିଦ୍ରୋହକୁ ତ ଜାଣିଛ କି ନାହିଁ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। କହିଲ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ? ବାସ୍ ବାସ୍। ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭଙ୍କ ଦ୍ୱାରା 1757 ମସିହାରେ ପଲାସି ଯୁଦ୍ଧରେ ବଙ୍ଗାଳ ନବାବ ସିରାଜଉଦ୍ଦୌଲା ପରାସ୍ତ ହେବା ପରଠାରୁ 1947 ମସିହାରେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ପ୍ରଥମେ ବଙ୍ଗଳା ଓ ପରେ ପରେ ସମଗ୍ର ଭାରତ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କ ଶାସନାଧୀନ ରହିଥିଲା। ଗୋଟେ କଥା, ସେଇ ପଲାସି ଯୁଦ୍ଧ ବିଷୟରେ ଜାଣିଛ? ମୁଁ କହୁଛି ପଲାସି ଯୁଦ୍ଧ ବିଷୟରେ। 1757 ମସିହା ଜୁନ୍ ମାସ 23 ତାରିଖରେ ଯେ କି ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସି ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳା ନବାବଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧ ପଲାସି ଯୁଦ୍ଧ ନାମରେ ଖ୍ୟାତ ହେଇଛି। ଏହି ଯୁଦ୍ଧରେ ଇଂରେଜମାନଙ୍କର ବିଜୟ ଭାରତରେ ଇଂରେଜ ଶାସନର ଭିତ୍ତିପ୍ରସ୍ତର ସ୍ଥାପନ କଲା। ବୁଝିଲେ କି? ସେଇଠୁ ଇଂରେଜମାନେ ଭାରତରେ ଆସି ତାଙ୍କ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ଭାରତକୁ ନାନା ଭାବରେ ଶୋଷଣ କଲେ, ଅତ୍ୟାଚାର କଲେ। ତାପରେ ଆମେ ଦେଖିବା ଚୀନରେ ଇଂଲଣ୍ଡ ମାନଙ୍କର ପ୍ରଭାବ ବିସ୍ତାର। ତ ଭାରତର ପ୍ରଭାବ ବିସ୍ତାର କଥା ଜାଣିଲ, ଚୀନରେ ଇଂଲଣ୍ଡ ମାନେ ଯେମିତି ପ୍ରଭାବ ବିସ୍ତାର କରିଥିଲେ ଦେଖିବା। ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପୀୟ ବଜାରରେ ଯେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ଇଂରେଜମାନେ କ'ଣ କଲେ ନା, ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ ଆରମ୍ଭ କରିଦେଲେ। ଚୀନ ଏକ ଅଫିମ ବୋଝେଇ ଜାହାଜ, ଚୀନର ମାନେ ଚୀନ କ'ଣ କଲା, ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ 1839 ମସିହାରେ ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ଏବଂ ତାକୁ ଅକ୍ଳେଶରେ ପରାସ୍ତ କଲା। ଆଉ ଏଇ ଯୁଦ୍ଧକୁ କ'ଣ କହି ଜାଣିଛ? ଅଫିମ ଯୁଦ୍ଧ। ହେଁ, କେବେ ହେଇଥିଲା କହିଲ? Very good, 1839 ମସିହାରେ। ଏ ଯୁଦ୍ଧକୁ କ'ଣ କୁହାଗଲା? ଅଫିମ ଯୁଦ୍ଧ। ଯୁଦ୍ଧ ପରେ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ, ଆଗରୁ ଦୁଇଟି ବନ୍ଦର ଦେବ ବୋଲି କହିଥିଲା, ଖୋଲିବ ବୋଲି କହିଥିଲା, ଏବେ ଦୁଇଟି ପରିବର୍ତ୍ତେ କ'ଣ କଲା? ବାସ୍ ବାସ୍, ପାଞ୍ଚଟି ବନ୍ଦର ଖୋଲିଦେଲା। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ଦେଲା, କ'ଣ ନା ହଂକଂ ଦ୍ୱୀପ। ହଂକଂ ଦ୍ୱୀପଟାକୁ ମଧ୍ୟ ଇଂଲଣ୍ଡକୁ ହସ୍ତାନ୍ତର କରିଦେଲା। ଧନ୍ୟବାଦ, ଆଜି ପାଇଁ ଏତିକି।